ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ, ବିଜେଡି। ଏ ହେଉଛି ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ। ଶାସକ ଦଳରୁ ଦୁଇ ଦୁଇ ଥର ନିର୍ବାଚିତ ହୋଇ ଅଞ୍ଚଳର ମଙ୍ଗ ଧରିଛନ୍ତି ରୋହିତ ପୂଜାରୀ। ଏହାସହ ବାବୁ ଥରେ ମନ୍ତ୍ରୀ ବି ହୋଇସାରିଛନ୍ତି। ହେଲେ ଅଞ୍ଚଳ ପାଇଁ ସତେ ଯେମିତି ନାହିଁ ଆନ୍ତରିକତା। ଦେଖୁন, ଆଜକୁ 25 ବର୍ଷ ହେଲା ବିଜେଡି ସରକାର ହେଲା ପରେ ରେଢ଼ାଖୋଲ ବିଧାନସଭାର ବିକାଶ ହିଁ କିଛି ହେଇନି। ଏଠି ଅର୍ଥମନ୍ତ୍ରୀ ଥିଲେ, ଏଠି ଆପଣଙ୍କର ପ୍ରସନ୍ନ ବାବୁ ଥିଲେ, ଏଠି ରୋହିତ ବାବୁ ଅଛନ୍ତି, ଏମଏଲଏ ଥିଲେ। ଆପଣ ଦେଖନ୍ତୁ, ଏଠି କିଛି ବିକାଶ ନାହିଁ। ଆପଣ ପ୍ରଥମ ଆରମ୍ଭରୁ କରିବେ, ଏଠି ସ୍ୱାସ୍ଥ୍ୟର ବିକାଶ ନାହିଁ। ଏଠି ଯଦି ଆପଣଙ୍କର 40ଟା ଡାକ୍ତର, 8ଟା ଡାକ୍ତର ଯାହା ଅବସ୍ଥା ହେଇଥିବ। ଆଜି ବି ଅବହେଳିତ ହୋଇ ଅଧପନ୍ତରିଆ ଭାବେ ପଡ଼ି ରହିଛି ସମ୍ପୂର୍ଣ୍ଣ ରେଢ଼ାଖୋଲ। ଏ ଆଜ୍ଞା, ଆମ ରେଢ଼ାଖୋଲରେ ମୁଖ୍ୟତଃ ପାଣି ସମସ୍ୟା ଅଛି। ମୁଖ୍ୟମନ୍ତ୍ରୀ ନିଜେ ବିଗତ କିଛି ବର୍ଷ ହେଲା ଶୁଭ ଉଦ୍ଘାଟନ କରି ଲୋକମାନଙ୍କୁ ପାଣି ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ପାଣି ସାତ ସପନ ହେଇଛି। ପ୍ରତ୍ୟେକ ଘରେ, ଘର ଘରରେ ଜଳ ଯିବା ଦରକାର। ସେ ଜଳ ତ ଏପର୍ଯ୍ୟନ୍ତ କାହିଁ କୋଉଠି ଲାଗିପାରି ନାହିଁ ନା କୋଉଠି ଜଳ ଆସିପାରୁନାହିଁ। ତାର ନଳ ମିଶେଇଛନ୍ତି ନା ନାହିଁ, ସେଟା ରାଜ୍ୟ ସରକାର ହିଁ ଜାଣିଥିବେ, ନଚେତ୍ ଯିଏ ତାଙ୍କର ଅଣ୍ଡରରେ କାମ କରୁଛନ୍ତି, ଯୋଉଟା କି ଆମର ଏମଏଲଏ କୁହନ୍ତୁ, ଏମଏଲଏଙ୍କର ଅଣ୍ଡରରେ ଯିଏ କାମ କରୁଛନ୍ତି, ବିଡିଓ ହଉ ବା ଏସି ହଉ, ଏମାନେ ମଧ୍ୟ ଜାଣିଥିବେ। ତାଙ୍କର ଘର ମାନକେ ଯଦି ପାଣି ଯାଉଥିବ, ସେଟା ହୁଏତ ହେଇପାରେ। କିନ୍ତୁ ପ୍ରାୟତଃ ଆମର ଆମ୍ ଆଦମୀ ଯୋଉ ସାଧାରଣ ଜନତା ଅଛନ୍ତି, ସାଧାରଣ ଜନତା ଅଲରେଡି କୌଣସି କାହାରି ଘରେ ପାଣି ଏପର୍ଯ୍ୟନ୍ତ ପଡିପାରି ନାହିଁ, ଯୋଉଟା କି ସେମାନେ ବସୁଧା ଯୋଜନାରୁ ଯୋଉଟା କି ସେମାନେ ବଞ୍ଚିତ ଅଛନ୍ତି। ବସୁଧା ଖାଲି ନାମକୁ ମାତ୍ର। କଲେଜ ଗୋଟେ ଆମର ଏଠି ହେବାର ଥିଲା। ମାନ୍ୟବର ବିଧାୟକ ଏଠି ଯାଇକି ନଡ଼ିଆ ପିଟିଲେ, ଫଳକ ଲେଖିଲେ, ବାକି ଏପର୍ଯ୍ୟନ୍ତ ଆଇଟିଆଇ କଲେଜଟିଏ ମଧ୍ୟ ହେଇପାରିଲା ନାହିଁ। ଏଠି ଯିଏ ବିଧାୟକ ବର୍ତ୍ତମାନ ଅଛନ୍ତି, 10 ବର୍ଷ ଶାସନ କଲେ, ରାଜ୍ୟରେ 25 ବର୍ଷ ଶାସନ କଲେ, ବର୍ତ୍ତମାନ କୌଣସି ପ୍ରକାର ରେଢ଼ାଖୋଲରେ ବିକାଶ ହେଇନି। ସବୁ ଅଧାରେ ଅଧାରେ ଅଟକି ରହିଛି। 5ଟି ନାଁରେ ଦେଖନ୍ତୁ, ଯଦି ଆମେ କହିବା, 5ଟି ହେଉଛି ପୁରା ଫେଲିୟର। ରଙ୍ଗ ବୋଳିକି ପଇସା ନେଇକି, ରଙ୍ଗ ବୋଳିକି ପଇସା ନେଉଛନ୍ତି। ଆପଣ ଦେଖିବେ, ମୋ ସାମ୍ନାକୁ ଯିଏ, ମୁଁ ନିଜେ ଆପଣ ଦେଖେଇବି, କିଛିଟା ସ୍କୁଲ ବୁଲିକି ଦେଖେଇବି ଆଜ୍ଞା। ସେ ରଙ୍ଗ ଛାଡ଼ିଗଲାଣି, ଟାଇଲ ଫାଟିଗଲାଣି, ଟିଚର ନାହିଁ। ମାନେ 5ଟି କରିକି ଲାଭ କ'ଣ ହେଉଛି ଆଜ୍ଞା? ଠିକାଦାରକୁ ସେଟା ପୋଷିକି ସେମାନେ ସରକାରଙ୍କ ମଧୁଚନ୍ଦ୍ରିକାରେ ସବୁ କାମ ହେଉଛି। ଶିକ୍ଷା ବିରୋଧୀ ସରକାର। ପ୍ରସନ୍ନ ଆଚାର୍ଯ୍ୟ ଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, କିନ୍ତୁ ଭଲ ଡକ୍ଟର ଗୋଟେ ରଖି ପାରିଲେ ନାହିଁ ଏଠି। ଏଠି ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ତାପରେ ଆସିଲେ, କିନ୍ତୁ ରୋହିତ ପୂଜାରୀ ଆମର ଭୀମଭୋଇ କଲେଜର କୌଣସି ଉନ୍ନତି ମାନେ କିଛି କାର୍ଯ୍ୟ କରିପାରିଲେ ନାହିଁ। ଆଉ ଆମର ହସ୍ପିଟାଲରେ ଏପର୍ଯ୍ୟନ୍ତ କୌଣସି ଗୋଟେ ଭଲ ଡକ୍ଟର ନାହିଁ। ଏଠି ଜଣେ ସାଧାରଣ ଲୋକ ଗୋଟେ ଜ୍ୱରଟେ ହେଲେ ମଧ୍ୟ ଏଠି ଟେଷ୍ଟର ସୁବିଧା ନାହିଁ, କିଛି ନାହିଁ। ଏଠି ଯାଉଛନ୍ତି, ବୁର୍ଲା ରେଫର କରୁଛନ୍ତି। ବୁର୍ଲାରୁ ଲୋକ ସେଠି ଯାହାର ଯାହା ପାଖରେ ପଇସା ଅଛି ସେ ଯାଉଛି, ନହେଲେ ଯାଉନାହାନ୍ତି। ହୋର୍ଡିଂରେ ସୀମିତ ସ୍ୱାସ୍ଥ୍ୟ ଯୋଜନା। ଏବେ ଗୋଟେ ଉଦାହରଣ ଅଛି। ଆମର କିଛି ଦିନ ପୂର୍ବରୁ ଗୋଟେ ଗାଁକୁ ଆମ୍ବୁଲାନ୍ସ ଯାଇପାରିଲାନି। ସେ ଗାଁରୁ 7-8 କିଲୋମିଟର ଦୂର ଷ୍ଟ୍ରେଚରରେ ବୋହିକିରି, ଗାଁ ଲୋକମାନେ ବୋହିକିରି ଆଣିକିରି ହସ୍ପିଟାଲକୁ ଆସିଲେ, ଯୋଉଠି ଆମ୍ବୁଲାନ୍ସ ସୁବିଧା ବି ହେଇପାରୁନି। ଆଉ ଗମନା ଅବସ୍ଥା ତ ଏଇଆ। ରାସ୍ତା ହେଉଛି ବାଧକ। ଶାସକ ଦଳର ବିଧାୟକମାନେ ଜଣେ ଅଣଓଡ଼ିଆ ଇଙ୍ଗିତରେ ସବୁ କାମ କରୁଛନ୍ତି। ତେବେ ଓଡ଼ିଶାର ବିକାଶ କିପରି ହେବ? ଏବେ ସମୟ ଆସିଛି ନିଜ ଅଧିକାର ପାଇବା ପାଇଁ, ଓଡ଼ିଶାକୁ ଭ୍ରଷ୍ଟାଚାର ନେତାଙ୍କଠାରୁ ବଞ୍ଚେଇବା ପାଇଁ। କେତେଦିନ ସହିବା?